ସତରେ କ'ଣ ମାର୍ଜାର କିଶୋରୀ ରୂପରେ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି? ସତରେ କ'ଣ ନରସିଂହନାଥର ମହାତ୍ମ୍ୟ ସବୁଠାରୁ ଭିନ୍ନ ଅଟେ? ବୈଶାଖ ଚତୁର୍ଦ୍ଦଶୀ କାହିଁକି ମନାଯାଏ? କ'ଣ ଥିଲା ତାହାର ମହାତ୍ମ୍ୟ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କେଶବ। ମୁଁ ଆପଣଙ୍କୁ ଆଜି ଶୁଣେଇବି ନୃସିଂହ ମହାତ୍ମା ବା ବୈଶାଖ ମେଳା ଚତୁର୍ଦ୍ଦଶୀର ବର୍ଣ୍ଣନା। ଗନ୍ଧମାର୍ଦ୍ଦନର ପାଦଦେଶରେ ମୂଷିକ ଦୈତ୍ୟ ନାମକ ଜଣେ ରାକ୍ଷସ ବସବାସ କରୁଥିଲା। ସେ ବହୁତ ଅତ୍ୟାଚାରୀ ରାକ୍ଷସ ଥିଲା। ମଣିଷମାନଙ୍କୁ ମାରି ଖାଇ ଦେଉଥିଲା, ନାରୀମାନଙ୍କୁ ବଳାତ୍କାର କରିଦେଉଥିଲା, ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲା। ଭଗବାନଙ୍କୁ ସମସ୍ତେ ଡାକିଲେ ମୂଷିକ ଦୈତ୍ୟ କବଳରୁ ରକ୍ଷା କରିବା ପାଇଁ। ଭଗବାନ ଗୋଲକ ବିଷ୍ଣୁ ସେହି ସମୟରେ ତ୍ରେତୟା ଯୁଗରେ ରାମ ଅବସ୍ଥାରେ ଅବତରଣ କରୁଥିଲେ। ସେ ମୂଷିକ ଦୈତ୍ୟକୁ ଉଚିତ ଶିକ୍ଷା ଦେବା ପାଇଁ ଆସିଲେ। ମୂଷିକ ଦୈତ୍ୟ ଭଗବାନଙ୍କୁ ବୁଝିଲା ନାହିଁ, ଯୁଦ୍ଧ କରିବା ପାଇଁ ରାଜି ହୋଇଗଲା। ଯୁଦ୍ଧ କଲା, ଭଗବାନଙ୍କ ସାଥିରେ ସେ ହାରିଗଲା। ସେତିକି ସମୟରେ ସେ ମୂଷିକ ରୂପ ଧରି ପଳାୟନ କଲା। ଭଗବାନ ବି ସେତିକିରେ ସେ ମୂଷିକ ଦୈତ୍ୟ ମୂଷା ହେବାରୁ ଭଗବାନ ବିରାଡ଼ି ବା ମାର୍ଜାର ରୂପ ଧରି ତାକୁ ଗୋଡ଼େଇଲେ। କାଲ କାଲ ଧରି ଗୋଡ଼େଇଲେ, ତାଙ୍କୁ ଧରି ପାରୁନାହାନ୍ତି। ସେ ଗନ୍ଧମାର୍ଦ୍ଦନର ଗୋଟିଏ ଛୋଟ ଗୁମ୍ଫା ବା ଯେଉଁଠି ମୂଷାମାନେ ରହିପାରନ୍ତି, ସେ ଗୁମ୍ଫା ଭିତରକୁ ପଶିଗଲା। ଭଗବାନ ମାର୍ଜାର ସେ ଆଗକୁ ଯାଇପାରିଲେ ନାହିଁ, ସେଇଠି ରହିଗଲେ, ଜଗି ରହିଲେ ସେହି ମୂଷିକ ଦୈତ୍ୟକୁ ମାରିବା ପାଇଁ। ସେ ଯେତେବେଳେ ପଳାଇଗଲା, ରାମ ଭଗବାନ ମାର୍ଜାର କେଶରୀ ହୋଇ ଏଇଠି ରହିଲେ। ଆଉ ଲକ୍ଷ୍ମଣଙ୍କୁ ତୁ ଯା ହରି ହୋଇକି ତା ପଶ୍ଚିମ ଦ୍ୱାର ଜଗିବାକୁ କହିଲେ, ଯେଉଁଟା ଗନ୍ଧମାର୍ଦ୍ଦନର ପାଦ ଦେଶରେ, ଦୁଇ ପାଦ ଦେଶରେ ପୂର୍ବରେ ଅଛି ନୃସିଂହନାଥ ଆଉ ପଶ୍ଚିମରେ ଅଛି ହରିଶଙ୍କର। ନୃସିଂହନାଥରେ ପୂର୍ବ ମୁହାଁ ଅଛି ଭଗବାନଙ୍କ ମୁହଁ, ଜଗି ରହିଛନ୍ତି ମୂଷିକ ଦୈତ୍ୟକୁ। ଆଉ ହରିଶଙ୍କରରେ ପଶ୍ଚିମ ମୁହାଁ ମନ୍ଦିର, ସେଇଠି ଲକ୍ଷ୍ମଣ ଶିବ ରୂପରେ ଜଗି ରହିଛନ୍ତି ମୂଷିକ ଦୈତ୍ୟକୁ। ଏଇଟା ଥିଲା ପୁରାଣୀ କଥା। ତାପରେ କହୁଛି ହିଷ୍ଟ୍ରି। ବରଗଡ଼ ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲାର ମଧ୍ୟରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ଯାହା ଔଷଧ ଆଉ ଗଛଲତାରେ ପରିପୂର୍ଣ୍ଣ। ଡଙ୍ଗରର ଉଚ୍ଚତା ମାନେ ପର୍ବତର ଉଚ୍ଚତା ହେଉଛି 990 ମିଟର ବା 1 କିଲୋମିଟର। ସେଥିରେ ପ୍ଲେନ୍ ଅଛି 7 କିଲୋମିଟର, ଓସାର ଅଛି 2.5 କିଲୋମିଟର ପ୍ଲେନ୍। ମୋହନଭଞ୍ଜ ଗ୍ରାମର କନ୍ଧ ବୁଢ଼ା ବୁଢ଼ୀ 2 ଜଣ କନ୍ଦମୂଳ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଆସିଥାନ୍ତି। ଗାତ ଖୋଲୁ ଖୋଲୁ, କନ୍ଦା ଖୋଲୁ ଖୋଲୁ ଭଗବାନଙ୍କ ମୁଣ୍ଡ ମାନେ ମୂର୍ତ୍ତିର ମୁଣ୍ଡରେ ବାଜିଗଲା। ହଠାତ୍ ରକ୍ତ ବାହାରିଦେଲା ଗାଢ଼ରେ। କିଛି ସମୟ ପରେ ତାହା କ୍ଷୀରରେ ପରିଣତ ହୋଇଗଲା। ସେମାନେ ଭାବି ପାରୁନାହାନ୍ତି କ'ଣ କରିବୁ, କିଛି କରିବୁ। ସେତିକି ମଧ୍ୟରେ ଶୂନ୍ୟ ଆବାଜ ହେଲା, ତୁ ମୋତେ ପୂଜା କରିବା ପାଇଁ ତୋ ପାଖକୁ ନେଇଯା। ସେମାନେ ଆଉ କିଛି କଲେନି, ପଳାଇଗଲେ। ସେହି ସମୟରେ ପାଟନାଗଡ଼ରେ ରାଜୁତି କରିଥାନ୍ତି ରାଜା ବୈଜଲ ସିଂ ଦେବ ଓ ତାଙ୍କ ରାଣୀ ଥିଲେ ଦୁର୍ଲଭୀ ଦେବୀ। ରାଜାଙ୍କ କାନରୁ ଯେତେବେଳେ କଥାଟା ଜଣାପଡ଼ିଲା, ସେ ଡକେଇକି କନ୍ଧ ବୁଢ଼ା ବୁଢ଼ୀଙ୍କୁ କେଉଁଠି ରକ୍ତ ପଡ଼ିଥିଲା, କେଉଁଠି ସେ ମୂର୍ତ୍ତି ମିଳିଲା ପଚାରିଲେ। କନ୍ଧ ବୁଢ଼ା ବୁଢ଼ୀ ଦେଖାଇ ଦେଲେ। ସେଇଠି ଗୋଟେ ମନ୍ଦିର ନିର୍ମାଣ ହେଲା, ନୃସିଂହନାଥ। ରାଜା ରାଣୀ ଖୁସି ହେଇଗଲେ। କିନ୍ତୁ ରାଣୀ ଦୁର୍ଲଭୀ ଥିଲେ ମାନେ ବିଷ୍ଣୁ ଓ ଶିବ ଦୁହିଁଙ୍କର ଭକ୍ତ। ସେ କାହାକୁ କମ୍ ଭାବୁନଥିଲେ, ସବୁବେଳେ ଦୁହିଁଙ୍କୁ ସମାନ ନଜରରେ ଦେଖୁଥିଲେ। ରାଣୀକୁ ସ୍ୱପ୍ନ ହେଲା, ତୁ ଯେଉଁ ଭାବନା ଅଛି, ତୋର ଇଚ୍ଛା ଅଛି, ସେଇଟା ପୂରଣ ହେବ। ତୁ ଗୋଟେ ମନ୍ଦିର ନିର୍ମାଣ କର ହରିଶଙ୍କର, ଯେଉଁଠି ହରି ବି ପୂଜା ପାଇବେ ଆଉ ଶଙ୍କର ବି ପୂଜା ପାଇବେ। ରାଣୀ ଖୁସି ହେଇଗଲେ। ଗୋଟେ ମନ୍ଦିର ହରିଶଙ୍କରରେ ତିଆରି କରିବା ପାଇଁ ଚାହିଁଲେ। ସେହି ସମୟରେ 1200ରୁ 1300 ମସିହା ଚାଲୁ ରହିଥାଏ। ରାଜା ରାଣୀ ଦୁହେଁ ମିଶି ଗୋଟିଏ ଘର ମଧ୍ୟ ତିଆରି କରିଛନ୍ତି, ଯାହା ପାହାଡ଼ର ଶିଖରରେ ଅଛି। ରାଜାରାଣୀ ଘର,
ଯେଉଁଟା ଏବେ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏବେ ମୁଁ କହୁଛି ଦ୍ୱାପର ଯୁଗ କଥା, ଯେତେବେଳେ ଶକୁନି ପଶା ଖେଳରେ ସମସ୍ତ ରାଜ୍ୟ ହାରିଗଲେ ଯୁଧିଷ୍ଠିର ବନବାସ କାଳରେ ଆସିଥିଲେ ଗନ୍ଧମାର୍ଦ୍ଦନ ପର୍ବତକୁ। ସେଇଠି କିଛି ଦିନ କାଳ କଟେଇଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ, ସହଦେବ ସାଥିରେ ଦ୍ରୌପଦୀ। ଏଠିରେ କହି ରଖୁଛି ପଞ୍ଚୁ ପାଣ୍ଡବ ପାଇଁ ନରସିଂହନାଥରେ ଗୋଟିଏ ନଦୀ ଅଛି ଆଉ କୁଣ୍ଡ ଅଛି, ଗୋଟେ ଝରଣା ଯାଇଛି। ସେଇଠି ପଞ୍ଚୁ ପାଣ୍ଡବକୁ ମୂର୍ତ୍ତି ତିଆରି କରାଯାଇଛି, ଲୋକ ପାଣି ଦିଅନ୍ତି। ଏହି ପାହାଡ଼ରେ ଭୀମଙ୍କ ଚରିତ୍ରକୁ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଭୀମ ଥିଲେ ବହୁତ ବଡ଼ ଶକ୍ତିଶାଳୀ ଲୋକ। ସେ ଗୋଟେ ଜାଗାରେ ରହୁଥିଲେ, ତା'ର ନାଁ ଏବେ ବି ଅଛି ଭୀମମୋଡ଼। ସେ ଗୋଟେ ବାଟି ଖେଳୁଥିଲେ, ସେ ବାଟି ଏବେ ବି ଅଛି, ତାହା ଭୀମ ବାଟି। ଦିନେ ଭୀମ ଭୋକରେ ଥାଆନ୍ତି, କିଛି ଲୋକ ମହୁଲ ଫୁଲ ସଂଗ୍ରହ କରୁଥାନ୍ତି। ସେହି ସମୟରେ ଭୀମ ସାମ୍ନାରେ ଦେଖିଲେ ସେମାନଙ୍କୁ କିଛି ଖାଇବାକୁ ମାଗିଲେ। ତାଙ୍କ ପାଖରେ କିଛି ନଥିଲା, ମହୁଲ ଦେଲେ, ଏଇଟାକୁ ଭାଜିକି ଖାଇବା ପାଇଁ କହିଲେ। ଭୀମ ନେଇକି ଗଲେ, ଭାଜିକି ଖାଇଲେ। ନିଦ ଲାଗିଗଲା, କାହିଁକିନା ମହୁଲରେ ଆଲକୋହଲ ଥାଏ, ନିଦ ଆସିଗଲା। ଭୀମ ଶୋଇଥାନ୍ତି ଭୀମ ମୋଡ଼ରେ। ସେତିକି ହେଲେ ଭୀମବିଭା ବୋଲି ଜଣେ ରାକ୍ଷାସୀ ଆସିଲା, ଭୀମକୁ ଗୋଟିଏ ଲାତ ମାରିଲା। ଭୀମ ଉଠିକି ଦେଖିଲା ବେଳକୁ ବଡ଼ ରାକ୍ଷାସୀ ଅଛି। ରାକ୍ଷାସୀ ଭୀମକୁ ଦେଖି ଡରିକି ପଳାଇବାକୁ ଚେଷ୍ଟା କଲା। ଠିକ୍ ପଳାଇବା ସମୟରେ ତା'ର ଗୋଟେ ଗୋଡ଼ ଖସିଗଲା ରାକ୍ଷାସୀର, ଆଉ ଗୋଡ଼ ସେଇଟା ଭୀମ ମୋଡ଼ ପାଖରେ। ଏବେ ବି ସେଇ ଗୋଡ଼ ଖସିଯାଇଛି, ଆଉ ଭୀମ ମୋଡ଼ ବା ଭୀମର ଘର ଅଧା ପଶିଯାଇଛି। ତାକୁ ଦୌଡ଼ି ଦୌଡ଼ି ଭୀମ ଧରିଲେ, ତାକୁ ଆଣିଲେ ପାହାଡ଼ ଶିଖରକୁ। ସେଇଠି ଏମିତି ମାଡ଼ ମାରିଲେ, ଘୋଷାରେ ଘୋଷାରେ, ଏବେ ମଧ୍ୟ କହୁଛନ୍ତି ଲୋକ ପ୍ଲେନ୍ ହେଇଯାଇଛି। ଆରେ ଆମେ ଦେଖିଛୁ ବି ଟୋଟାଲ ପ୍ଲେନ୍ ଅଛି, 7.5 କିଲୋମିଟର ପ୍ଲେନ୍ ଅଛି ଲମ୍ବାରେ, ଆଉ ଓସାରରେ 2.5 କିଲୋମିଟର। ପାହାଡ଼ ଉପରେ ଏବେ ବି ଘର ଅଛି। ଗନ୍ଧମାର୍ଦ୍ଦନର ଦୁଇ ପାର୍ଶ୍ୱରେ ବୈଶାଖ ମେଳା ବା ନୃସିଂହ ଚତୁର୍ଦଶୀ ଧୁମଧାମରେ ପାଳନ କରାଯାଏ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଏବେ ଦେଖି ଆସିପାରିବେ। 1 ତାରିଖରୁ 5 ତାରିଖ, 5 ଦିନ ହେବ। ହରିଶଙ୍କର ପୁଣି ନୃସିଂହନାଥରେ। ସେଇଠି ଭଗବାନଙ୍କର ବହୁତ କିଛି କିମ୍ବଦନ୍ତୀ ଦେଖିବାକୁ ମିଳେ। ବର୍ତ୍ତମାନ ଦେବୋତ୍ତର ବିଭାଗ ବି ଏହାକୁ ଦୃଢ଼ତାର ସହିତ ନେଇ ବହୁତ କିଛି ଡେଭଲପ୍ କରିଛି। ଏହି ପାହାଡ଼ଟା ଗଛଲତା ଔଷଧରେ ପରିପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଯେତେବେଳେ ରାମ, ଲକ୍ଷ୍ମଣ ରାବଣର ଲଙ୍କାକୁ ଯାଇକି ଯୁଦ୍ଧ କରୁଥାନ୍ତି, ସେହି ଟାଇମ୍ରେ ଲକ୍ଷ୍ମଣ ଶକ୍ତିଭେଦ ହେବାରୁ ମୂର୍ଚ୍ଛିତ ହୋଇଯାଇଥିଲେ। ଜାମ୍ବମାନଙ୍କ ଆଦେଶରେ ହନୁମାନ ଆସିଥିଲେ ବିନ୍ଧ୍ୟା ପର୍ବତକୁ, ଆଉ ସେଇଠି ଔଷଧ ପାଇପାରିଲେ ନାହିଁ ଯେ ସେ ଗନ୍ଧମାର୍ଦ୍ଦନ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଏମିତିକା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।